ସେହିପରି ମଧ୍ୟ ଜଳ ଆମର ଜୀବନ। ସମସ୍ତ ସଜୀବ ପ୍ରାଣୀ ଜଗତ ଜଳ ଉପରେ ନିର୍ଭର କରନ୍ତି। ଜୀବନ ଠାରୁ ଆରମ୍ଭ କରି କୃଷି ଶିଳ୍ପ ସବୁ କ୍ଷେତ୍ରରେ ଜଳବଳର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ବର୍ଷା ଜଳକୁ ଆମେ ସଂରକ୍ଷଣ କରି ରଖିବା ଉଚିତ ଓ ପନିପରିବା ଚାଷରେ ଆମେ ସେ ଜଳକୁ କାମରେ ଲଗାଇବାର ଅଛି। ସେଥିପାଇଁ ଆମେ ଜଳ ସଂରକ୍ଷଣ କରି ରଖିବା ଉଚିତ। ଆରମ୍ଭ ହେଉ ଜଳର ସମସ୍ୟା ଦେଖାଦେଉଛି। ପୋଖରୀ, କୂଅ, ନଦୀ, ଝରଣା ଆଦି ଶୁଖିଯାଏ। ଟ୍ୟୁବୱେଲ୍ ପାଣି ପାଇଁ ଲୋକମାନେ ବହୁତ ଦୂର ସ୍ଥାନ ଯାଇ ଜଳ ସଂଗ୍ରହ କରିବାକୁ ପଡୁଛି। କୂଅ ବା ଆମ ଓଡ଼ିଶା ରାଜ୍ୟ କୂଅ ଏମିତି ବହୁତ ଗୁଡ଼ିଏ ସ୍ଥାନ ଅଛି ଯେଉଁଠି ଜଳର ସମସ୍ୟା ଦେଖାଦେଉଛି। ଜଣାଯାଏ ଯେ ଆମ 4 ଜିଲ୍ଲା ବୃଦ୍ଧ ଗ୍ରାମରେ ପାନୀୟ ଜଳର ସମସ୍ୟା ଦେଖାଦେଉଛି। କନ୍ଧମାଳ, ଅନୁଗୁଳ, ରାୟଗଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ଜଳର ସମସ୍ୟା ଅଧିକ ଅନୁଭୂତ ହେଉଛି। ଜଳ ଆମ ଦୈନନ୍ଦିନ ଜୀବନରେ ସ୍ନାନ, ପାନୀୟ, ରନ୍ଧନ, ପୂଜାର୍ଚ୍ଚନା ଆଦି କର୍ମରେ ଲାଗିଥାଏ। ଏହା ବ୍ୟତୀତ ଘରେ ରଖିଥିବା ପଶୁ ଜନ୍ତୁମାନଙ୍କ ପାଇଁ ପରିଷ୍କାର ପରିଚ୍ଛନ୍ନତା ପାଇଁ ଜଳର ବହୁଳ ଆବଶ୍ୟକତା ରହିଛି। ଏ ସମସ୍ୟା କାହାର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହି ଦେଶର ସମସ୍ୟା। ଆମେ ଏହି ସମସ୍ୟା ପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ। ଜଳକୁ ପ୍ରଦୂଷଣ ନ କରି ଅଯଥା ଜଳକୁ ନଷ୍ଟ ନ କରି ଆଗାମୀ ଦିନ ପାଇଁ ସଂରକ୍ଷଣ କରି ରଖିବା ଉଚିତ। ଜଳ ସଂରକ୍ଷଣ, ଜଳକୁ ପ୍ରଦୂଷଣ ମୁକ୍ତ ଓ ଜଳର ବଣ୍ଟନ ଦିଗରେ ଲକ୍ଷ୍ୟ ରଖି ଆଗାମୀ ଦିନ ପାଇଁ ସୁସ୍ଥ ଓ ନିରୋଗ ସମାଜ ଗଠନରେ ସହାୟକ ହେବ। ଏତିକି ଆମ ବକ୍ତବ୍ୟ। ଜୟ ହିନ୍ଦ, ଜୟ ହିନ୍ଦ। ଆମର 90% ଜଳ ରହିଛି ସମୁଦ୍ର ଏବଂ ସାଗର ମହାସାଗରରେ ଲୁଣି ଜଳ ସୁରକ୍ଷିତ ହୋଇ ରହିଛି। କିନ୍ତୁ ଆମର 3% ଜଳ ଅଛି। 3% ଜଳରୁ 2% ଜଳ ଅଇନକାନ ସ୍ଥାନରେ ସେ ବରଫ ହୋଇ ରହିଛି। ମାତ୍ର 1% ମଧୁର ଜଳ ରହିଛି, ଯାହାକୁ ଆମେ ବ୍ୟବହାର କରୁଛେ ଏବଂ ପଶୁପକ୍ଷୀ ମଧ୍ୟ ବ୍ୟବହାର କରୁଛନ୍ତି। ଏଇଥିପାଇଁ ଆମେ ୟୁଥ୍ ଫର୍ ଡେ ତରଫରୁ ଜଳ ସଂରକ୍ଷଣ ଆୱାରନେସ୍ ଚାଲିଛି। ଏଇଥିପାଇଁ ଆମେ ସମସ୍ତେ ସଚେତନତା ହେବା, ଆମେ ଜଳକୁ ଉପଯୁକ୍ତ ବ୍ୟବହାର କରିବା। ଆମେ ସମସ୍ତେ କାଟିବା। ଜଳ ପାଇଁ ଆଜି ଶପଥ ନେବା। ଆମ ଜୀବନ ଗାଁ ସହର ଓ ବିଭିନ୍ନ ପ୍ରକାର ସହରର ଲୋକମାନେ ଜଳ ବିନା ବଞ୍ଚି ପାରନ୍ତି ନାହିଁ। ଜଙ୍ଗଲର ଓ ଗାଁର ରହୁଥିବା ପଶୁ ବି ମଧ୍ୟ ଜଳ ବିନା ବଞ୍ଚି ପାରନ୍ତି ନାହିଁ। ଜଙ୍ଗଲରେ ରହୁଥିବା ପକ୍ଷୀ ବି ମଧ୍ୟ ଜଳ ନ ପିଇଲେ ବଞ୍ଚି ପାରନ୍ତି ନାହିଁ। ନଦୀ ବି ମଧ୍ୟ ଶୁଖିଗଲେ ନଦୀ, ବନ୍ଧ ଓ ପୋଖରୀରେ ରହୁଥିବା ଜୀବମାନେ କଙ୍କଡ଼ା, ବେଙ୍ଗ, କଇଁଛ ଓ ମାଛ ମଧ୍ୟ ବିଭିନ୍ନ ପ୍ରକାର ଜୀବମାନେ ମଧ୍ୟ ମରିଯାଆନ୍ତି। କୀଟ ଓ ପତଙ୍ଗ ମଧ୍ୟ ଜଳ ନ ପାଇଲେ ମରିଯାଆନ୍ତି। ଗଛ ବି ମଧ୍ୟ ଜଳ ନ ମିଳିଲେ ମରିଯାଆନ୍ତି। ଆମେ ଗୋଟିଏ ଛୋଟ ଗଛ ଲଗାଇଲେ ସବୁବେଳେ ଜଳ ପକାଇଲେ
ପକାଇଲେ ଗଛଟି ବଡ଼ ହେଲେ ଫଳ ଫୁଲ ପତ୍ର ଶାଖା ଓ କାଣ୍ଡ ହେବ। ସେଥିପାଇଁ ଜଳ ହିଁ ଆମର ଜୀବନ। ଏକାଠି ହେବା ଆମେ ସମସ୍ତେ